हेलो हाँ गुड मॉर्निंग मैडम। हाँ हाँ लेटर ये जो जेई आउ पी मान लिस्ट बाहर बोली शुणी नहीं जेई मान बाहर पिला मान बाहर देई ना। अच्छा मु तो 3 सप्ताह कि बेसी हो प्राय देले किंतु सेटा आपन करले आटा आपको किए देला मंत्री देइछन्ती मंत्री मंत्री मोर किसी माने भेल नहीं ना कौन ସେଇଟା ତ ମୁଁ କହୁନି ଆପଣ ମନ୍ତ୍ରୀଙ୍କର କଥାଟା ତ ଆମକୁ ରଖିବାକୁ ପଡିବ। ଆମ କଥା ରଖିବେନି ମନ୍ତ୍ରୀ ଯେହେତୁ ଅଛନ୍ତି ଗଭର୍ଣ୍ଣମେଣ୍ଟରେ ତାଙ୍କ କଥାଟାକୁ ତ ଆମେ ଗଭର୍ଣ୍ଣମେଣ୍ଟର କଥା ହିସାବରେ ଗ୍ରହଣ କରିବାକୁ ପଡିବ। ମୁଁ ରଖିବା ନ ରଖିବା କଥା ନୁହେଁ। ମନ୍ତ୍ରୀ କହିଲେ ଯେ ମୁଁ ଦେବି ସେ ଅନୁସାରେ ଅର୍ଡର କରିବେ। ସବୁ ବ୍ଲକ ରେ ଚେୟାରମ୍ୟାନ ସହିତ କଥାବାର୍ତ୍ତା ହେଇକି ଭିଡିଓ ଦେଇ ମାନଙ୍କୁ ପୋଷ୍ଟିଂ ଦିଅନ୍ତି କିନ୍ତୁ ଆପଣ ମନ୍ତ୍ରୀ ଦେଲା ପରେ କିଛି ଆପଣ ପୋଷ୍ଟିଂ କରିବେ। ମନ୍ତ୍ରୀ ତ କହୁଛନ୍ତି ମୁଁ ଯାହା କହିବି ସେ ଅନୁସାରେ କର। ଗଭର୍ଣ୍ଣମେଣ୍ଟ ମତେ କହିଛନ୍ତି ଏ କଥା ସେ କହୁଛନ୍ତି। କଲେକ୍ଟର ବି ନିଜେ କହିଛନ୍ତି। କଲେକ୍ଟର କହିଛନ୍ତି ହଁ ଚେୟାରମ୍ୟାନଙ୍କ ସହମତିରେ ହୁଏ ବୋଲିକି ଆପଣ ମତେ କିଛି କହିନାହାନ୍ତି। କଲେକ୍ଟର ତ କହିନାହାନ୍ତି କିଛି ମତେ। ସବୁ କଥା ହେଇକି ଆପଣଙ୍କୁ ସବୁ ଦେଇଥିଲି ସବୁ ବ୍ଲକ ବୁଝିକି ମୁଁ ଦେଇଥିଲି ଆପଣ କିନ୍ତୁ କଲେକ୍ଟର ସାର୍ ମତେ କିଛି ସେମିତି ଇନଷ୍ଟ୍ରକ୍ସନ ଦେଇନାହାନ୍ତି। ଆପଣ ତାହେଲେ ମନ୍ତ୍ରୀଙ୍କ ସହିତ ହିଁ ସବୁ କାମ କରିବେ ନା କଣ ବ୍ଲକ ଚଳେଇବେ? ନା ମନ୍ତ୍ରୀଙ୍କ ସହିତ ବୋଲି ନୁହେଁ ମନ୍ତ୍ରୀଙ୍କ କଥାଟା ରଖିବାକୁ ପଡିବ। ଆଉ ମୋ କଥା ରଖିବେନି ତେବେ ମୁଁ ରହିବିନି। ଯୋଉଟା ଆପଣ କହିବା କଥା ଧରନ୍ତୁ ଯୋଉଗୁଡାକ ଆପଣଙ୍କ ଅନୁସାରେ ହବ ସେଟା ଆପଣଙ୍କ ଅନୁସାରେ ହବ। ଯୋଉଟା ମନ୍ତ୍ରୀଙ୍କ କଥା ଅନୁସାରେ ହବ ସେଟା ମନ୍ତ୍ରୀଙ୍କ କଥା ଅନୁସାରେ ହବ। ଏଇଟା ବି ତ ମୋ କଥା ଅନୁସାରେ ହବ ନା। ବ୍ଲକରେ ଯେହେତୁ ମୁଁ ବି ଜଣେ ସଦସ୍ୟ ତ ମୋର ରହିବା ଦରକାର ନା। ତ ଚେୟାରମ୍ୟାନ ସିଟ୍ ଟା କଣ ପାଇଁ ଅଛି? ନାଇଁ ଟ୍ରାନ୍ସଫର ପୋଷ୍ଟିଂ ର ତ ଚେୟାରମ୍ୟାନଙ୍କର କିଛି ନାହିଁ। ଅଛି ନା ଅଛି ମୁଁ ବୁଝିକି କହିଛି। ଆପଣ ଆପଣ ଯୋଉ କଲେକ୍ଟର ସାର୍ଙ୍କ କଥା କହୁଛନ୍ତି କଲେକ୍ଟର ସାର୍ ଯଦି କହିବେ କୁହନ୍ତୁ। କଲେକ୍ଟର ସାର୍ ମତେ କୁହନ୍ତୁ ମୁଁ ସାର୍ଙ୍କ ସାଙ୍ଗରେ ବି ଡିସ୍କସନ କରିବି। ଆପଣ ଆଗରୁ ବି ଏମିତି କରୁଥିଲେ କି? କୋଉଟା ଏମିତି ଯୋଉ ମନ୍ତ୍ରୀ ମାନଙ୍କୁ ଅନୁମତିରେ ହିଁ କରୁଥିଲେ କି କାମ? ହଁ ହଁ ସବୁ ଚେୟାରମ୍ୟାନଙ୍କୁ ଏମିତି ସାଇଡ୍ କରିଦଉଥିଲେ? ସାଇଡ୍ କଥା ନୁହେଁ। ଚେୟାରମ୍ୟାନ ମନ୍ତ୍ରୀ ଚେୟାରମ୍ୟାନ ଏମଏଲଏ ସେମାନେ କଥା ହୁଅନ୍ତି ତାପରେ ଏମଏଲଏ କିମ୍ବା ଚେୟାରମ୍ୟାନ ଯୋଉଟା କହନ୍ତି ସେ ଅନୁସାରେ କରାଯାଏ। ଶୁଣନ୍ତୁ ଏମଏଲଏ ମ୍ୟାଡାମଙ୍କୁ ଦିଆଯାଇଛି ଶିଶୁ ଏବଂ ମହିଳା ମାନଙ୍କର ଦାୟିତ୍ୱ ହେଲା କି ତ ବ୍ଲକ ଭିତରେ ତ ସେମାନେ ମୁଣ୍ଡ ପୁରେଇବା କଥା ନାହିଁ ନା। ଅନ୍ୟ ସେଇଟା ଆପଣ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ସେଇଟା ଆପଣ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ଆପଣ ଯେହେତୁ କଥା ହଉଛନ୍ତି ଆପଣ ମୁଁ ସେଇଟା ପଚାରି ପାରିବିନି ତାଙ୍କୁ। ସବୁ ବ୍ଲକରେ କିନ୍ତୁ ଚେୟାରମ୍ୟାନ ସହମତିରେ ବିଡିଓ ଚେୟାରମ୍ୟାନ ସହମତିରେ କାମ ହଉଛି କିନ୍ତୁ ଆପଣ ମନ୍ତ୍ରୀଙ୍କ ସହମତି ଅନୁସାରେ କରୁଛନ୍ତି। ଯଦି ଆପଣ କହୁଛନ୍ତି ଯେ କଲେକ୍ଟର ସାର୍ କହିଛନ୍ତି ତାହେଲେ କଲେକ୍ଟର ସାର୍ ମତେ ଯଦି ଇନଷ୍ଟ୍ରକ୍ସନ ଦେବେ ମୁଁ ସେ କଥା ମନ୍ତ୍ରୀଙ୍କୁ କହିବି। ଆପଣ କେତେ ବର୍ଷ ହେଲାଣି ଜବ୍ କରୁଛନ୍ତି? ନାଇଁ ମତେ କହିନାହାନ୍ତି। ଆପଣ ଯୋଉ କହୁଛନ୍ତି କଲେକ୍ଟର ସାର୍ କହିଛନ୍ତି ସେଟା ମତେ କହିନାହାନ୍ତି। କଲେକ୍ଟର ସାର୍ କିଛି କହିନାହାନ୍ତି? ନା ମତେ କିଛି କହିନାହାନ୍ତି। ଆଉ ତେବେ ଚେୟାରମ୍ୟାନ ର କାମ କଣ ଥିଲେ କୁହନ୍ତୁ? ଚେୟାରମ୍ୟାନଙ୍କ କାମ କଣ ଆପଣ ଜାଣିଥିବେ? ଖାଲି ମୁଁ କେମିତି ଆପଣଙ୍କୁ କହିବି ଯେ ଏଇଟା ଆପଣଙ୍କ କାମ ସେଇଟା କାମ? ଆପଣଙ୍କୁ ତ ଯୋଉ ମଝିରେ ଯୋଉ ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଁ ଯୋଉ ଆପଣଙ୍କୁ ତ କହିଥିଲେ କଲେକ୍ଟର ସାର୍ ତାଙ୍କର କାମ କଣ ଗାଇଡଲାଇନ କଣ ତ ଜଣେଇବା କଥା। ଆପଣ ଏପର୍ଯ୍ୟନ୍ତ କଣ ଜଣେଇଛି ଆପଣଙ୍କୁ ଦେଇଛି। ଆପଣ ସେ ଗାଇଡଲାଇନ ଟା ଦେଇଛି। କୋଉ ଦିନ ଦେଲେ? କାହିଁ ତ ମୁଁ ଠିକ ସେ ଦେଖିନି। ହଁ ଦିଆହେଇଛି ଆପଣଙ୍କୁ। କେତେବେଳେ ଦେଲେ? ଆପଣ ନେଇଛନ୍ତି ମାସେ ଆଗରୁ ନେଇଛନ୍ତି। ତେବେ କଣ ଲେଖା ହେଇଥିଲା ଟିକେ ଜଣାନ୍ତୁ। ମୁଁ ତ ଜାଣିପାରୁନି। ଆପଣ ପଢିକି କହିବେ ନା ମୁଁ ଜଣେଇବି କଣ? କେତେବେଳେ ଦେଲେ ମୁଁ ତ କାହିଁ ଦେଖିନି। ଦେଖିଛନ୍ତି ଦେଖିଛନ୍ତି ଆପଣ ପାଇଛନ୍ତି ସେଇଟା। କାହାକୁ ଦେଇଛନ୍ତି ଆର କୁହନ୍ତୁ। ମତେ ତ ଦେଇନାହାନ୍ତି। ଆପଣଙ୍କୁ ଦିଆହେଇଛି। ନା ମତେ ତ ଦେଇନାହାନ୍ତି। କାହା ହାତରେ ଦେଇଛନ୍ତି? ଆପଣ ଯଦି ପାଇକିରି ମନା କରିବେ ସେଥିରେ କିଛି କରିବାର ନାହିଁ। ଆରେ ମୁଁ ତ ପାଇନି ସେଥିପାଇଁ ମୁଁ କହୁଛି। ପାଇଛନ୍ତି। ସେଦିନ ବି ଆପଣ ଯୋଉ ଆସିଥିଲେ ଆପଣଙ୍କର ସେ ଆଉ ଜଣେ କିଏ ସହଯୋଗୀ ଆସିଥିଲେ ସେ ସମୟରେ କୁହାଗଲା ଦିଆହେଇଛି। ସେ କହିଲେ ହଁ ଦିଆହେଇଛି।
ତାପରେ ଆପଣ ତାହେଲେ ଆପଣ ମନ୍ତ୍ରୀଙ୍କ କଥା ଅନୁସାରେ ସବୁ କାମ କରିବେ ନା କଣ? ମନ୍ତ୍ରୀ ଯୋଉଟା କହିବେ ସେ ଅନୁସାରେ କରିବାକୁ ପଡିବ ମତେ। ଆଉ ତେବେ ମୋର କଥା କିଛି ନୁହେଁ ନାହିଁ ତେବେ ବ୍ଲକରେ ଖାଲି ଖାଲି ମୁଁ ସିଗ୍ନେଚର ମାରିବି ଆଉ କିଛି କାମ ନାହିଁ। ମନ୍ତ୍ରୀ ଯୋଉଠି କହୁଛନ୍ତି ମନ୍ତ୍ରୀଙ୍କ କଥା ରଖିବାକୁ ପଡିବ, ବିଡିଓ ସେଟା ରଖିବେ।